Bhushan Pradhan. Madam, ଗୋଟିଏ ବିଷୟ ପାଇଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି। ସେ ଗତ ନିର୍ବାଚନ ପୂର୍ବରୁ 3ଟି ଯୋଜନା ଗତ ସରକାର ଅମଳରେ ଚାଲିଥିଲା, ତାକୁ ବନ୍ଦ କରିଛନ୍ତି। ପ୍ରଥମତଃ ଥାର୍ଡ଼ ଫ୍ଲୋରରୁ କେହି ଜଣେ ଯାଇ ଓଡ଼ିଶାରେ ବୁଲି ବୁଲି ଆପ୍ଲିକେସନ୍ ଲୋକମାନଙ୍କର ସୁବିଧା ଅସୁବିଧା ଦରଖାସ୍ତ ସଂଗ୍ରହ କରିବା, ତାକୁ ବନ୍ଦ କରିଛନ୍ତି ଏବଂ ନିଜେ ପ୍ରତ୍ୟେକ ସୋମବାରରେ ଗ୍ରିଭାନ୍ସ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶା ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବଞ୍ଚେଇବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଉ ଗୋଟିଏ ବିଷୟ, ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଆଉ ଗୋଟିଏ ଯୋଜନା ଲକ୍ଷ୍ମୀ ବସ୍, ଗୋଟିଏ ତ ବନ୍ଦ କରିସାରିଲେଣି ବୁଲି ବୁଲିକିରି ଦରଖାସ୍ତ ଗ୍ରହଣ କରିବା। ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁଟାକି ପଲ୍ଲୀ ସଭାରେ କୌଣସି ପ୍ରପୋଜାଲ ଯାଇନଥିଲା, ଆଉ କିଏ ପ୍ରପୋଜାଲ ଦେଇଥିଲା ସେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ, ତାକୁ ଦୟାକରି ଖୁଲାସା କରିବେ କି? କେଉଁ ଭଳି ଯୋଜନାରେ ଆମେ ଆଗରୁ ଜାଣିଥିଲୁ କୌଣସି ବି ମଠ ମନ୍ଦିରକୁ ପଇସା ଦେବା ମାନେ ଏମ୍ପି ହଉ, ଏମ୍ ଏଲ୍ ଏ ହଉ, କେହି ଆଗରୁ ଦେଇପାରୁନଥିଲେ। ଏବଂ ଯେଉଁ ଗାଇଡ଼ଲାଇନ୍ ତିଆରି କରାଗଲା, ସେଇଟା କେବେ ତିଆରି କରାଗଲା ଏବଂ ବିଧାନସଭାରେ ତାହା ଗୃହୀତ ହୋଇଥିଲା କି, ଏବଂ କେଉଁ ଢଙ୍ଗରେ ତାକୁ ପ୍ରପୋଜାଲ ଦିଆକରି କାମ କରାଗଲା? ଏବଂ ଆଉ ଗୋଟିଏ ବିଷୟ ମୁଁ ଦୃଷ୍ଟି ଆକର୍ଷଣ କରିବି, ଏ 3ଟି ଯୋଜନାକୁ ତୁରନ୍ତ ବନ୍ଦ କରିବେ। ଗୋଟିଏ ଲକ୍ଷ୍ମୀ ବସ୍ ଯୋଜନା, ସେଠି ବସ୍ ଡ୍ରାଇଭର, କ୍ଲିନର ଏବଂ କଣ୍ଡକ୍ଟର 3 ଜଣ ଏବଂ ପାସେଞ୍ଜର 3 ଜଣ, ଏ ଭଳିଆ ବସ୍ ଡେଲି ଯିବା ଆସିବା କାରଣରୁ ଲୋକ ଦେଖିଲେ ଏବଂ ଆମକୁ ସେପଟୁ ଏପଟକୁ ଆଣିଲେ, ଏପଟୁ ସେପଟକୁ ନେଇଗଲେ। ଲୋକ ଏଇ 3ଟି କାରଣରୁ ଭୋଟ ଦେଇକରି ଜିତେଇଲେ। ଏ 3ଟି କାରଣରୁ ଓଡ଼ିଶାରୁ ଯେଉଁ ରେଭିନ୍ୟୁ ଲସ୍ ହେଇଛି, ତାକୁ ତୁରନ୍ତ ବନ୍ଦ କରି ରେଭିନ୍ୟୁକୁ ଠିକ୍ ବାଟରେ ନେଇ ବଜେଟକୁ ଆଗକୁ ନେବେ କି? ଏତିକି ମୋର ନିବେଦନ ଅଛି।